ଗୋଟେ ଘାଇ ହେଇଗଲାଣି ରାଧି ଆମ ଘର ପାଖରେ। ଏଇରେ ଚାଲ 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 ଦେଖିବା ଚାଲ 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 କେତେ ପାଣିରେ ଦେଖୁଛୁ ନା ସବୁଆଡ଼େ ପାଣିରେ ଆଦିରେ ଗିରି ଆଦି ଦେଖି ଗୋଟେ ଘାଇ ହେଇଗଲା ରେ ଗିରି ଆଦିରେ ଗିରି ଆଦିରେ ଗିରି ଆଦିରେ ଗିରି ଆଦିରେ ଗିରି ଆଦିରେ ଦେଖରେ ହେଇରେ ଦେଖୁଛୁ ଘାଇ ହେଇଗଲା ରେ ଆଦି ଦେଖ ଦେଖ ଆଦି ଘାଇ ହେଇଯାଇଛି ହେଇ ଦେଖ ଆଦି ଟିକେ ଅନାନି ଦେଖରେ ଦେଖୁଛୁ ଘାଇ ହେଇଯାଇଛି ଚାଲ ଯା ହେଇ ଲୋକ ଭଲ ଅଛନ୍ତି ହେରିକା ଲୋକ ଖସିଗଲା।